ଓଡ଼ିଶା ପୋଲିସରେ ଅନେକ ସାରା କଳଙ୍କ ରହିଛି, ଯେଉଁଥିପାଇଁ ବଦନାମ ସମଗ୍ର ପୋଲିସ ବିଭାଗ। ହେଲେ କେବେ କିଏ ଭାବିଛନ୍ତି କି କଳଙ୍କ ସବୁ ପୋଲିସ ବିଭାଗରେ କାହିଁକି? ଏ ଉତ୍ତର ମୋ ପାଖରେ ମଧ୍ୟ ନାହିଁ, କିନ୍ତୁ ଏଠି ସାବଧାନ ହୋଇଯାଆନ୍ତୁ ପୋଲିସ ବୋଲି ମୁଁ କହିପାରିବି। କାହିଁକି ନା ପୋଲିସ ଏବେ ଯେଉଁ ଅଶାନ୍ତର ମଞ୍ଜି ସବୁ ବୁଣିବା ଆରମ୍ଭ କରିଛି, ତାହା ଆଗକୁ ରକ୍ତମୁଖା ହୋଇ ଝଲସିବ ନାହିଁ ବୋଲି କିଏ ବା କହିବ? ଆଜ୍ଞା ନମସ୍କାର, ମୁଁ ପ୍ରିୟବ୍ରତ ସାହୁ। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନା ଅଧିକାରୀ 2 ଜଣ ହୋମଗାର୍ଡଙ୍କ ସହ ମିଶି ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିଲେ ବୋଲି ଅଭିଯୋଗରେ ଗତ 5 ଅଗଷ୍ଟ ଶନିବାର ଦିନ ସ୍ଥାନୀୟ ଲୋକେ ପ୍ରଥମେ ଫିରିଙ୍ଗିଆରେ ରାସ୍ତାରୋକ କରିଥିଲେ। ଆଉ ତାର ପରବର୍ତ୍ତୀ ସମୟରେ ଲୋକେ ଫିରିଙ୍ଗିଆ ଥାନାରେ ନିଆଁ ଲଗାଇ ଗଞ୍ଜେଇ ସମେତ ବିଭିନ୍ନ ଜିନିଷପତ୍ର ପୋଡ଼ି ଦେଇଛନ୍ତି। ଏ ଘଟଣା ସମ୍ପର୍କରେ ଆମେ ସଭେ ଅଳ୍ପ ଅଧିକ ଜାଣିଛେ। ତେବେ ଏହା ମଧ୍ୟ ଆମେ ସଭେ ଜାଣିଛେ ଯେ ଲୋକେ ଆଇନକୁ ହାତକୁ ନେଇ ନାହିଁ ନଥିବା କାଣ୍ଡ ଘଟାଇଲେ। ଏମିତିକି ପୋଲିସ ଏସଡିଓଙ୍କୁ ଗୋଡ଼ାଇ ଗୋଡ଼ାଇ ମଧ୍ୟ ପିଟିଲେ। ଆଉ ତାପରେ ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କୁ ଘୋଡ଼ାଇ ଦେଇଥିଲା। ତାପରେ କ'ଣ ନା ପୋଲିସ ଆକ୍ସନ୍ ମୋଡ଼କୁ ଆସି ଅନେକଙ୍କ ନାଁରେ ମାମଲା ରୁଜୁ କରି ଯାହାକୁ ପାଇଲା ତାକୁ ଗିରଫ କରିବା ସହ ଲୋକଙ୍କ ଉପରେ ପ୍ରତିଶୋଧ ନେବା ଆରମ୍ଭ କରିଛି ପୋଲିସ। ମରଣାନ୍ତକ ମାଡ଼ ମାରି ଲୋକଙ୍କୁ ଏଭଳି ଲହୁଲୁହାଣ କରୁଛି ଯେ ଲୋକେ ଅଚେତ ହୋଇ ପଡ଼ୁଛନ୍ତି। ଆଉ ପୁଣି ସେମାନଙ୍କୁ ପାଣି ମାରି ଉଠାଇ ମାଡ଼ ମାରୁଛି ପୋଲିସ ବୋଲି ଅନେକ ସାରା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେବାରେ ଲାଗିଛି। ଆଉ ଏହିସବୁ ଭିଡ଼ିଓ ବାସ୍ତବରେ ଯଦି ସତ ହୋଇଥାଏ, ତାହେଲେ ପୋଲିସ ମଧ୍ୟ ଆଇନକୁ ହାତକୁ ନେଇ ସବୁ ସୀମା ଲଙ୍ଘୁଛି ବୋଲି କହିପାରିବା। ଆଉ ମାନବାଧିକାର କମିଶନ ଯଦି ଏ ଦିଗରେ ଧ୍ୟାନ ଦେବେ, ତାହେଲେ ପୋଲିସ ପାଇଁ ମଧ୍ୟ ଅଡ଼ୁଆ ବଢ଼ିଯିବ। ତେବେ ଫିରିଙ୍ଗିଆ ଅଞ୍ଚଳରେ ଗାଁ ସବୁ ଏବେ ଜନଶୂନ୍ୟ ହୋଇଯାଇଥିବା ବେଳେ ଆଉ ଏକ ସୂଚନା ରହିଛି ଯେ ଲୋକେ ପୁଣି ସଜବାଜ ହେଉଛନ୍ତି ଥାନା ଘେରାଉ କରିବେ ବୋଲି। ଏହା ସହ ପୋଲିସ ଯେଉଁଭଳି ପ୍ରତିଶୋଧ ନେଉଛି, ତାହା ମାଓ ସଂଗଠନକୁ ପ୍ରୋତ୍ସାହନ ଯୋଗାଉଛି ବୋଲି ମଧ୍ୟ ଆଲୋଚନା ହେଲାଣି। ତେଣୁ ପୋଲିସ ସମୟ ଥାଉଣୁ ସୁଧୁରିଯିବା ନିହାତି ଆବଶ୍ୟକ। କାହିଁକି ନା ସୂଚନା ଅନୁସାରେ କିଛି ମାସ ହେଲା ମାଓବାଦୀମାନେ ଛତିଶଗଡ଼ରୁ ଆସି ଓଡ଼ିଶାରେ ଛପି ରହିଛନ୍ତି। ଏଭଳି ସ୍ଥିତିରେ ପୋଲିସ ଯଦି ଲୋକଙ୍କ ଉପରେ ପ୍ରତିଶୋଧ ଆଳରେ ଅତ୍ୟାଚାର କରିବା ବନ୍ଦ ନ କରେ, ତାହେଲେ କ'ଣ ଯେ ପରିସ୍ଥିତି ଆଗକୁ ସୃଷ୍ଟି ହେବ ତାହା ଆକଳନ କରିବା ସମ୍ଭବ ହୋଇପାରୁନାହିଁ। କାହିଁକିନା ତଳଦିନେ ଏଭଳି କିଛି ଘଟଣାକୁ ନେଇ ମାଓବାଦୀମାନେ କନ୍ଧମାଳ ମୁହାଁ ହୋଇଥିଲେ, ଯାହାର ପରିଣାମ କନ୍ଧମାଳବାସୀ ଆଜି ପର୍ଯ୍ୟନ୍ତ ଭୋଗୁଛନ୍ତି। ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ଓ ପ୍ରଶାସନିକ ସ୍ତରରେ ଏହାର ବିଚାର କରାଯାଉଛି ଫିରିଙ୍ଗିଆ ଥାନା ପୋଡ଼ିର ମୁଖ୍ୟ କାରଣ କ'ଣ? ଏହା ସହ ଗଞ୍ଜେଇ ନାଁରେ ନିରୀହ ଲୋକଙ୍କ ଉପରେ ପୋଲିସ ଅତ୍ୟାଚାର କରିବା ଘଟଣା ବାସ୍ତବରେ କ'ଣ ସତ କି? ଅଭିଯୋଗ ଅନୁସାରେ ଗଞ୍ଜେଇ ବ୍ୟବସାୟରେ ଲିପ୍ତ ଥାନା ଅଧିକାରୀ କାହା ପ୍ରୋତ୍ସାହନରେ ଗଞ୍ଜେଇ ବ୍ୟବସାୟ କରୁଥିଲେ? ଗଞ୍ଜେଇ ବ୍ୟବସାୟରେ ଆଦାୟ ଅର୍ଥ କେଉଁ ଅଧିକାରୀମାନଙ୍କ ପକେଟକୁ ଯାଉଛି? ଏହା ସହ ଅଭିଯୋଗ ଅନୁସାରେ ଉଭୟ ପଦ ଉନ୍ନତି, ଅଧିକ ଅର୍ଥ ଲୋଭ ଥାନା ବାବୁମାନଙ୍କୁ ଏଭଳି ଗଞ୍ଜେଇ ଚାଲାଣ କରିବାକୁ ବାଧ୍ୟ କରୁନାହିଁ କି? ଏହାର ବିଚାର କରାଯାଉ।